ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଉତ୍କଳ ଦିବସ। ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହେବାର ସ୍ମୃତିକୁ ଉଜାଗର ରଖି ପ୍ରତିବର୍ଷ ଏପ୍ରିଲ ଏକ ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ଗାଁରୁ ନେଇ ସହର ସବୁଠି ଆୟୋଜିତ ହୁଏ କାର୍ଯ୍ୟକ୍ରମ। ଗୌରବମୟ ଇତିହାସର ସ୍ମୃତି ଚାରଣ କରୁଛି ଆମ ରାଜ୍ୟ ଓଡ଼ିଶା। ଆଜିର ଦିନରେ ଅର୍ଥାତ 1936 ମସିହାରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ଗଢ଼ା ହୋଇଥିଲା ଓଡ଼ିଶା। ଆଜିର ଦିନକୁ ଅତି ଆଡ଼ମ୍ବରରେ ପାଳନ କରିଥାନ୍ତି ରାଜ୍ୟବାସୀ। ଆଜି ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସାରା ରାଜ୍ୟବାସୀ। ପାଖାପାଖି 500 ବର୍ଷ ଯାଏ ସୀମାହୀନ, ଜାତିହୀନ, ଭାଷାହୀନ ଅବସ୍ଥାରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିବା ପରେ ଆଜିର ଦିନରେ ଓଡ଼ିଶା ଏକତ୍ରିତ ହୋଇଥିଲା। ନିଜର କଳା, ସଂସ୍କୃତି, ଭାଷା, ସାହିତ୍ୟ, ବାଣିଜ୍ୟ, ବ୍ୟବସାୟ ଓ ସାମାଜିକ ସାମରିକ ପରମ୍ପରା ପାଇଁ ଏକଦା ଏହି ରାଜ୍ୟ ବିଶେଷ ଭାବରେ ପରିଚିତ ଥିଲା। କିନ୍ତୁ ବହୁ କାରଣରୁ ପ୍ରଥମେ ଏହାର ସ୍ୱାଧୀନତା ଏବଂ ପରେ ଏହାର ସାମାଜିକ ନିରାପତ୍ତା, ଭାଷା ଓ ସଂସ୍କୃତି ସବୁକିଛି ବିପନ୍ନ ଅବସ୍ଥାରେ ଆସି ପହଞ୍ଚିଥିଲା। ସେହି ସମୟରେ ବ୍ରିଟିଶମାନଙ୍କୁ ପ୍ରଭାବିତ କରି ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା। ଏମିତିକି ବଙ୍ଗୀୟମାନେ କହିଥିଲେ ଓଡ଼ିଆ ଏକଟା ଭାଷା ନୁହେଁ। ବାସ୍ ସେବେଠୁ ଆରମ୍ଭ ହୋଇଥିଲା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ସଂଘର୍ଷ। ଅନେକ ଷଡ଼ଯନ୍ତ୍ରର ବିରୋଧ କରିଥିଲେ ଆମ ଉତ୍କଳର ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଆମ ଉତ୍କଳର ଅନେକ ବରପୁତ୍ର ଆଦି। ତାଙ୍କରି ପ୍ରୟାସରେ ଶେଷରେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲୁ ଆମେ ଏବଂ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା। ତେବେ ଆଜିର ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯୋଗଦାନ କରିଥିବା ବରପୁତ୍ରଙ୍କୁ ମନେ ପକାଇଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଅନନ୍ୟ ପରମ୍ପରା ଆହୁରି ସୁଦୃଢ଼ ହେଉ ବୋଲି କାମନା କରିଛନ୍ତି। ରହୁଛି, ନମସ୍କାର।